ସମ୍ବାଦ ରହୁଛି ଏହି ସମ୍ମିଳନୀର ମୁଖ୍ୟ ଲକ୍ଷ୍ୟ ହେଲା ଆମେ ଆମନ୍ତ୍ରଣ କରିଛୁ ତା ପ୍ରଧାନ ଲକ୍ଷ୍ୟ ହେଲା ଆମ ଚାରିଟି ଦାବି ଉପସ୍ଥାପନ। ଏ ଦାବିଗୁଡ଼ିକ ମଧ୍ୟରେ ଅଛି ଶିକ୍ଷା ଯୋଗ୍ୟତା ବହୁତ ଆଦିମ କାଳରୁ ଅନନ୍ତ କାଳରୁ ଯେଉଁ ରହିଛି ଶିକ୍ଷା ଯୋଗ୍ୟତାର ପ୍ରସ୍ତୁତି କରାଯିବ ତାଙ୍କ ସେଇ ଆପଣ କଳପା ଅଛନ୍ତି ପଞ୍ଚାୟତ ଆସୁଥିଲେ କାର୍ଯ୍ୟ ଦକ୍ଷତା ବହୁତ କିଛି ଅଛି ତାଙ୍କୁ ଆମେ ଚିନ୍ତା କରି ଶିକ୍ଷା ଯୋଗ୍ୟତାର ପରିବର୍ତ୍ତନ କରାଯାଉ ଆଉ ଦରମାହାର ପରିବର୍ତ୍ତନ କରାଯାଉ ସପ୍ତମରେ ସେମାନେ 35,400 କାର୍ଯ୍ୟ ଦକ୍ଷତା ଦେଖାଯାଏ କରୁଣାତ୍ମକ ଚିତ୍ର ଆମେ ଦେଇଛୁ କାର୍ଯ୍ୟ ଦକ୍ଷତା ସମସ୍ତ ସରକାରୀ ଯୋଜନା ଲୋକାଭିମୁଖୀ ଯୋଜନା ଗ୍ରାମ ରାଧିକା ହଉ ହରିଶ୍ଚନ୍ଦ୍ର ହଉ ବାତ୍ୟା ବନ୍ୟା ସମସ୍ତ ମହାତ୍ମା ନିଶ୍ଚିତ ଯୋଜନା ପିଏସ୍ ସବୁ କ୍ଷେତ୍ରରେ ଆଗ ଧାରଣା କାମ ସରକାରଙ୍କ ପାଖରେ ଉତ୍ତରଦାନ ଦେଉଛନ୍ତି ଜନସାଧାରଣଙ୍କର ଆଖି କାନ ନାକ ସଦୃଶ ଜନସାଧାରଣ ପାଖରେ ଯେଉଁମାନେ ବହୁତ ନିର୍ଭରଶୀଳ ଯେଉଁମାନେ ସବୁବେଳେ ସିଧାସଳଖ ରିପୋର୍ଟ ମାଧ୍ୟମରେ ତାଙ୍କର ଅଭାବ ଅସୁବିଧା ଦୁଃଖ ଜଣାଉଛନ୍ତି ତାର ନିରାକରଣ ମଧ୍ୟ କରୁଛନ୍ତି ସେଥିପାଇଁ ପ୍ରତ୍ୟେକ ସୋମବାର ଲୋକମାନଙ୍କ ଅଭାବ ଅସୁବିଧା ଶୁଣୁଛୁ ଏବେ ସରକାର ମଧ୍ୟ ଭତ୍ତା ବହୁତ କିଛି ଅସୁବିଧା କରୁଛନ୍ତି ମାଧ୍ୟମରେ କରି ଆମେ ଗ୍ୟାସ୍ ମଧ୍ୟ କରୁଛୁ ବହୁତ ଅଛି 24 ଘଣ୍ଟା ଭିତରେ 18ଟା ଆମେ କାମ କରୁଛୁ କିନ୍ତୁ ଦରମା କ୍ଷେତ୍ର ବିଚାର କଲାବେଳକୁ ସବୁବେଳେ ସରକାର ନିରବ ରହୁଛୁ ଆମେ ଏ ପ୍ରସଙ୍ଗରେ ବହୁବିଧ ଆଲୋଚନା କରୁଛୁ ଆମର ଶାସନ ସଚିବ ମୁଖ୍ୟ ଶାସନ ସଚିବ ଆମ ଡିପାର୍ଟମେଣ୍ଟ ସଚିବ ଡିପାର୍ଟମେଣ୍ଟର ଡାଇରେକ୍ଟର ମିନିଷ୍ଟ୍ରିଆଲ କମିଟି ମଧ୍ୟ ସମସ୍ତ ମନ୍ତ୍ରୀ ଯେଉଁମାନେ ଅଛନ୍ତି ଅର୍ଥମନ୍ତ୍ରୀ ସହିତ ଯେଉଁ ଅଛନ୍ତି ଖାଦ୍ୟ ବିଭାଗ ମନ୍ତ୍ରୀ ରତନ ସାଗର ସେଠୀ ଅଶୋକ ପଣ୍ଡା ଆପଣ ଜଗନ୍ନାଥ ସାରକା ସମସ୍ତେ ମିଳିକି ଆମର କଥା କରୁଛୁ ମଧ୍ୟ ଦେଇଛୁ ଦୁଃଖ ଜଣାଇଛୁ ଯେ ଆମର ଦାବିକୁ ଭିତ୍ତିଯୁକ୍ତ ଅଛି ବିଚାର କରିବା ସରକାର କାଳକ୍ଷେପଣ କରୁଛନ୍ତି ଆମେ ସରକାର ବାଧ୍ୟ ହୋଇକି ଆମେ ଆଜି ଜରିଆରେ ସରକାରକୁ 7 ଦିନ ସମୟ ଆଗାମୀ ଦିନରେ କ'ଣ ପଦକ୍ଷେପ ନିଆଯିବ? 7 ଦିନ ପରେ 3 ତାରିଖରୁ କଳାବ୍ୟାଜ କିଛି ନହେଲେ ସରକାର 3 ତାରିଖରୁ ଆମେ କଳାବ୍ୟାଜ ସମଗ୍ର ଓଡ଼ିଶାରେ ପିନ୍ଧିବୁ କଳାବ୍ୟାଜ ଭିତରେ ସରକାର ଯଦି ପୁଣି ସେଇ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଲେ କୁମ୍ଭକର୍ଣ୍ଣ ଭଳି ଶୋଇଲେ ବାଧ୍ୟ ହେବୁ ଆନ୍ଦୋଳନ କରିବା 15 ଦିନ ନୋଟିସ୍ ଯେତେବେଳେ ଆନ୍ଦୋଳନ କରିବୁ ଜନସାଧାରଣ ଯାହା ଅସୁବିଧା ହେବ କାରଣ ଯେହେତୁ ଜନସାଧାରଣ ସହିତ ଆମେ ଡାଇରେକ୍ଟ ସଂଯୋଗ ରହିଛୁ ସମସ୍ତ ଦାରିଦ୍ର୍ୟ ଦୂରୀକରଣ ଯୋଜନା ତାଙ୍କୁ ଆମେ ବୁଝୁଛୁ ତେଣୁ ସରକାର ଜନସାଧାରଣଙ୍କର ନିଶ୍ଚିତ ସେମାନେ ଯେପରି ସରକାର ଦେଇଦେବୁ ଆମ ନାଚାର ଆମେ ତ ଆମ କଥା କହୁଛୁ ଜଣେ ପିଓ ଆରମ୍ଭ ପିଓ ଶେଷରେ ସେ କିଛି ପ୍ରମୋସନାଲ ଶ୍ରେଣୀ ନାହିଁ କ୍ୟାଡର